ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ପ୍ରଭାତ। ଆଜି ହେଉଛି ଅଗଷ୍ଟ 23। ଚାଲନ୍ତୁ ଜାଣିନେବା ଆଜିର କିଛି ମୁଖ୍ୟ ଖବର। କେଉଁ ଜିଲ୍ଲାରେ କେଉଁ ପ୍ରକାର ଭାବରେ ବର୍ଷା ଗୁଡ଼ାକ ହେବ ଏବଂ କେଉଁ ଜିଲ୍ଲାରେ କେତେ ଧରଣର ବର୍ଷା ହେଇପାରେ, ସେ ସମସ୍ତ ବିଷୟ ନେଇ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଯଦି ଆପଣମାନେ ପ୍ରଥମ ଥର କରି ଦେଖୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟିଏ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଶ୍ରାବଣ ସରି ଅଧା ହେଲାଣି ଭାଦ୍ରବ। ଲଗାତାର ଦୁଇ ଦୁଇଟି ଲଘୁଚାପ ବି ହେଲା, ହେଲେ ରାଜ୍ୟରେ ବର୍ଷାର ଅଭାବ ଦେଖାଦେଉଛି। ସାତ ଜିଲ୍ଲାରେ ସ୍ଥିତି ଉତ୍କଟ ରହିଛି। ଜୁନ୍ 1ରୁ ଏବେ ସୁଦ୍ଧା ରାଜ୍ୟରେ ହାରାହାରି 764 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକ ଭାବେ ଗଣାଯାଉଛି। ମାତ୍ର ସାତୋଟି ଜିଲ୍ଲାରେ ବର୍ଷା ପରିମାଣ ନିଅଣ୍ଟ ରହିଛି। କଳାହାଣ୍ଡି ଓ ରାୟଗଡ଼ାରେ ସର୍ବାଧିକ 30% ବର୍ଷା କମ୍ ହୋଇଥିବା ବେଳେ ଗଜପତିରେ 21% କମ୍ ରହିଛି। ବଲାଙ୍ଗୀରରେ 28%, ପୁରୀରେ ମଧ୍ୟ 28%, ଖୋର୍ଦ୍ଧାରେ 21% ଓ ଯାଜପୁରରେ 21% ବର୍ଷା କମ୍ ହୋଇ ରହିଛି। ସାରା ରାଜ୍ୟରେ ଏଯାଏଁ 7% କମ୍ ବର୍ଷା ହୋଇଥିବା ପାଣିପାଗ କେନ୍ଦ୍ର ସ୍ୱୀକାର କରିଛି। ଅଗଷ୍ଟ 23 ମିନ୍ସ ହେଉଛି ଆଜି କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ କରିଛି ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବାଲେଶ୍ୱର, ବରଗଡ଼, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି ଝଟକା ପବନ 30ରୁ 40 କିଲୋମିଟରର ବେଗରେ ବହିବା ସହିତ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ସେହିପରି ଅଗଷ୍ଟ 24 ତାରିଖ ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଭଳି ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ସେହିପରି ଅଗଷ୍ଟ 25 ତାରିଖ ପାଇଁ ମଧ୍ୟ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆଗଡ଼ା, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଭଳି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଅଗଷ୍ଟ 26, 27 ରାଜ୍ୟର ଅନେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର କହିଛି। 28ରୁ 30 ତାରିଖ ପର୍ଯ୍ୟନ୍ତ ପାଗରେ ବଡ଼ ଧରଣର ପରିବର୍ତ୍ତନ ହୋଇପାରେ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ତ ସାଙ୍ଗମାନେ, ଏହା ଥିଲା ଆଜିର କିଛି ମୁଖ୍ୟ ଖବର। ଯଦି ଏହି ଖବର ମାଧ୍ୟମରେ ଆପଣମାନେ କିଛି ବି ଅପଡେଟ୍ ପାଇଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ବାଏ।